ଘଞ୍ଚ ଜଙ୍ଗଲ ଓ ଉଚ୍ଚ ପାହାଡ଼ରେ ଭରପୁର ଗଞ୍ଜାମ ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟ ସର୍ବଦା ପର୍ଯ୍ୟଟକଙ୍କ ପାଇଁ ମନଲୋଭୀ ହୋଇଥାଏ। ଯିଏ ଥରେ ଆସିଛି ସେ ଏହି ସୌନ୍ଦର୍ଯ୍ୟକୁ ଉପଭୋଗ ନକରି ଫେରେ ନାହିଁ। ହେଲେ ବ୍ରହ୍ମପୁରଠାରୁ 50 କିଲୋମିଟର ଦୂର ଦକ୍ଷିଣ ଦିଗରେ ରହିଥିବା ଖଣ୍ଡାମରା ଓ ଖେମୁଣ୍ଡି ଖୋଲା ନାମକ ଦୁଇଟି ପାହାଡ଼ ଭିତରେ ଥିବା ଧାର୍ମିକ ଉପାସନା ତପ୍ତ ପାଣି ଉଷ୍ମ ପ୍ରସବଣ ସୃଷ୍ଟି କରିଛି ଏକ ସ୍ୱତନ୍ତ୍ର ପରିଚୟ। ଏଠାରେ ପ୍ରକୃତିର ଏକ ଭିନ୍ନ ରୂପକୁ ଦେଖିବାକୁ ମିଳିଥାଏ। ଏଠିକାର ପାଣି ସର୍ବଦା ଉଷ୍ମ ରହିଥିବା ବେଳେ କନ୍ଧ ସମ୍ପ୍ରଦାୟର ଆଦ୍ୟ ଦେବୀ ମା ବନ୍ଧୁଣୀଙ୍କୁ ବହୁ ପ୍ରାଚୀନ କାଳରୁ ସ୍ଥାନୀୟବାସୀ ପୂଜା କରି ଆସୁଛନ୍ତି। ତପ୍ତ ପାଣି କନ୍ଧୁଣୀ ଦେବୀ ଏଇଟା ବହୁତ ପୁରାତନର, ଏଠି ଗରମ ପାଣି ଫୁଟିକି ଆସୁଛି, ଲୋକ ବହୁ ଲୋକ ଆସିକି ଦେଖି ଯାଉଛନ୍ତି। ଏଠି ଏହି ସ୍ଥାନରେ ପ୍ରତି ସୋମବାର ଓ ସଂକ୍ରାନ୍ତି ତିଥିରେ ଶ୍ରଦ୍ଧାଳୁମାନେ ଉଷ୍ମ ପ୍ରସ୍ରବଣରେ ଗୁଆ ଖୋଜନ୍ତି, କାରଣ ବିଶ୍ୱାସ ଅଛି ଗୁଆ ମିଳିଲେ ମାନସିକ ପୂରଣ ହୁଏ। ଏଠାରେ ଏକ ଲଗ୍ ହାଉସ୍ ନିର୍ମାଣ କରାଯାଇଛି, ଯାହାଫଳରେ ଦୂରଦୂରାନ୍ତରୁ ଆସୁଥିବା ବହୁ ପର୍ଯ୍ୟଟକ ଏଥିରେ ରାତ୍ରି ଯାପନ କରନ୍ତି। ବୈଜ୍ଞାନିକ କାରଣମାନଙ୍କ ଅନୁସାରେ କହୁଛନ୍ତି ଯେ ଏହା ଗାଧୋଇଲେ ଆମର ସ୍କିନ୍ର କୌଣସି ପ୍ରକାର ରୋଗ କମିଯାଇଥାଏ, ଆଉ ଏଇ ଦେବୀଙ୍କର ଗୋଟେ ମହିମା ଅଛି, ଯିଏ ବି ଯାହା କିଛି ମାନସିକ କରେ ଏଠାରେ ସବୁକିଛି ପୂରଣ ହୋଇଥାଏ। ଯେକୌଣସି ବି ରୋଗ ଜୀବାଣୁ ଏହି ଜଳରେ ସ୍ନାନ କଲେ କମିଯାଇଥାଏ, ଏବଂ ଏହାର ଜଳବାୟୁ ଏତେ ଉପଯୋଗୀ ଯେ ଆମେ ବଣଭୋଜି ପାଇଁ ଉପକାରୀ। ଏହାଠାରୁ କିଛି ଦୂରରେ ଜଙ୍ଗଲ ବିଭାଗ ପକ୍ଷରୁ ଏକ ମୃଗ ବିହାର ରହିଛି, ଯାହା ପ୍ରକୃତିକୁ ଭଲ ପାଉଥିବା ପର୍ଯ୍ୟଟକ ପାଇଁ ଆକର୍ଷଣ ହୋଇଥାଏ। ବିଭିନ୍ନ ପ୍ରକାର ପ୍ରାକୃତିକ ଦୃଶ୍ୟ ଦେଖି ବହୁତ ଖୁସି ଲାଗିଲା, ଆଉ ସରକାର ଯଦି ଏଥିରେ ଆଉ ଟିକେ କ'ଣ ଯାତ୍ରୀମାନଙ୍କ ପାଇଁ ଡେଭଲପ୍ କାମ ଆଉ ଟିକେ ପ୍ରାନ୍ତ ନିବାସ ଆଉ ଡେଭଲପ୍ କାମ କରୁଛି ବହୁତ ଭଲ। ପ୍ରାଇସ୍ କହିବାକୁ ଗଲେ ବାହାର ଅପେକ୍ଷା ଆମର ଠିକ୍, ଲୋକ ବୁଝୁଛନ୍ତି ଅଧିକ, କିନ୍ତୁ ବାହାର ଅପେକ୍ଷା ଆମ ଠିକ୍, ଆମର ରେଟ୍ ଅଧିକ କିନ୍ତୁ ବାହାର ଅପେକ୍ଷା କ୍ୱାଣ୍ଟିଟି ଅଧିକ। ଆପଣ 2 ପ୍ଲେଟ୍ 3 ପ୍ଲେଟ୍ ବାହାରେ ଯେତିକି ନେବେ ଯେଉଁ କ୍ୱାଣ୍ଟିଟି ଯେଉଁ ପ୍ରାଇସ୍ରେ, ଆମର ଗୋଟେ ପ୍ଲେଟ୍ ସେଇ ଦାମ୍, କିନ୍ତୁ କ୍ୱାଣ୍ଟିଟିଟା ସେମ୍ ଆସିବ। ଓଡ଼ିଶାର ଅନ୍ୟତମ ପ୍ରଦର୍ଶନୀ ଭାବେ ଗଞ୍ଜାମ ଜିଲ୍ଲାର ଏହି ତପ୍ତ ପାଣିର ବହୁତ ସୁନାମ ରହିଛି। ଖୋର୍ଦ୍ଧାର ଅଟ୍ରିପରି ଏଠାରେ ମଧ୍ୟ ଉଷ୍ଣ ପ୍ରସମ ଥିବାରୁ ପର୍ଯ୍ୟଟନମାନଙ୍କର ସୋ ଛୁଟିଛି। ଏହି ତପ୍ତ ପାଣିରେ କନ୍ଧୁଣୀ ଦେବୀ ବହୁ ପ୍ରାଚୀନ କାଳରୁ ପୂଜା ପାଉଛନ୍ତି। ଏଠାରେ ଶ୍ରଦ୍ଧାଳୁମାନେ ମାନସିକ ପୂରଣ ସହ ବିଭିନ୍ନ ଚର୍ମ ରୋଗ ଭଳି ରୋଗରୁ ମୁକ୍ତି ପାଆନ୍ତି ବୋଲି ଏଠାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହୁଛି। ତପ୍ତ ପାଣିର ବିଶେଷ ମହତ୍ତ୍ୱ ହେଲା ଫୁଟୁଥିବା ପାଣି ଓ ପାହାଡ଼ ଉପରେ ପାନ୍ଥ ନିବାସ, ଟ୍ରେ ହାଉସ୍ ଓ ମୃଗ ବିହାର। ଏହା ପର୍ଯ୍ୟଟକମାନଙ୍କୁ ପ୍ରକୃତିର ଏହି ନିରାଳ ଦୃଶ୍ୟ ମୁଗ୍ଧ କରିଥାଏ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ପରିଣୀ ସହ ମନୋଜ ପଣ୍ଡା, ଲାଇଭ୍ ଓଡ଼ିଶା।